ହୋଇପାରୁନି କୁକୁର ବନ୍ଧ୍ୟାକରଣ। ବନ୍ଧ୍ୟାକରଣ କେନ୍ଦ୍ରରେ ଝୁଲୁଛି ତାଲା। ବାରିପଦା ସହରରେ ବଢୁଛି କୁକୁର ଆତଙ୍କ। ବ୍ୟବସ୍ଥା ଥାଇ ବି ବେପରୁଆ ବାରିପଦା ପୌର ପରିଷଦ କୁକୁର ବନ୍ଧ୍ୟାକରଣ ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ସହରକୁ ସରକାରଙ୍କ ଦ୍ୱାରା ଭିତ୍ତିଭୂମି ଯୋଗାଇ ଦିଆଯାଇଛି। ଏହି କ୍ରମରେ ବାରିପଦା ସହରରେ ମଧ୍ୟ କୁକୁରଙ୍କ ବଂଶବୃଦ୍ଧି ଓ ଉତ୍ପାଦ ନିୟନ୍ତ୍ରଣ ପାଇଁ କୁକୁର ବନ୍ଧ୍ୟାକରଣ କେନ୍ଦ୍ର ସହରର ମଧୁବନଠାରେ ଖୋଲାଯିବା ସହ କେନେଲ, ଅସ୍ତ୍ରୋପଚାର ଗୃହ, କୁକୁର ଧରାଳି ଓ ଖାଦ୍ୟ ସହ ଆବଶ୍ୟକୀୟ ଡାକ୍ତର ଏମିତି ସବୁକିଛି ବ୍ୟବସ୍ଥା କରାଯାଇଛି। 2017-18 ଆର୍ଥିକ ବର୍ଷରେ 300, 2018-19 413, 2020-21 କରୋନା ମହାମାରୀ ପାଇଁ ବନ୍ଦ ପଡ଼ିଥିବା ବେଳେ 2021-22 ମସିହାରେ 485, 2022-23 ମସିହାରେ 200 ଓ 2023-24 ମସିହାରେ 100 କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିଲା। ହେଲେ 21 ଜୁଲାଇ 2023 ଠାରୁ ପୌର ପରିଷଦର ଆନ୍ତରିକତା ଅଭାବ ପାଇଁ ବନ୍ଧ୍ୟାକରଣ କେନ୍ଦ୍ରରେ ତାଲା ଝୁଲୁଛି। ଏନେ ମୟୂରଭଞ୍ଜ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବାରିପଦା ପୌର ପରିଷଦ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯିବା ସହ ଆଲୋଚନା ମଧ୍ୟ କରାଯାଇ ସାରିଲାଣି, କିନ୍ତୁ ଫଳରେ ବାରିପଦାବାସୀଙ୍କୁ ଘାରିଛି ବୁଲା କୁକୁର ଭୟ। ଏପଟେ ଦେଖିଲା ବେଳକୁ କୁକୁର ସଂଖ୍ୟା ବଢ଼ିଗଲା ବେଳକୁ ରେବିସ୍ ବଢ଼ିଯାଉଛି, ଯେଉଁଟା ପାଇଁକି ଅପରେସନ୍ ରେବିସ୍ ମୁକ୍ତ କରିବା 2030 ବେଳକୁ ରେବିସ୍ ସଂଖ୍ୟା ବଢ଼ିଯାଉଛି। ଖାଦ୍ୟ ପାଉନାହାନ୍ତି, ଲୋକଙ୍କ ଛେଳି ଗୋରୁ କୁକୁଡ଼ାକୁ ଦୌଡ଼ଉଛନ୍ତି, ସେମାନେ ତୀର ବିନ୍ଧି ଦେଉଛନ୍ତି। ଲୋକ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେମାନଙ୍କୁ ଦୌଡ଼ଉଛନ୍ତି ଭୋକ ପେଟରେ। ତ ଏଗୁଡ଼ା ସବୁ ଏମାନଙ୍କ ଆଖିରେ କେମିତି ପଡ଼ୁନି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି। ଇମିଡିଏଟ୍ ଏଟାକୁ ଷ୍ଟାର୍ଟ କରିବାର ଅଛି, ବହୁତ ସୁନ୍ଦର ଚାଲିଥିଲା। ଦେଖନ୍ତୁ, ବୁଲା କୁକୁରଙ୍କର ସଂଖ୍ୟା ବୃଦ୍ଧି ପାଇବା ପଛରେ ଏକମାତ୍ର କାରଣ ହେଉଛି ଯେ ଯେଉଁଟା ପୌର ପରିଷଦ ତରଫରୁ ପଦକ୍ଷେପ ନେବା କଥା, ସେଥିପାଇଁ ଯେ ଆନିମଲ୍ ବାର୍ଥ କଣ୍ଟ୍ରୋଲ କରିବା କଥା, କିନ୍ତୁ ସେଇଟା ଯଦି ବ୍ୟବସ୍ଥାଟା ଅଛି, ବ୍ୟବସ୍ଥାଟାକୁ ଜାଣିଶୁଣିକି ଠପ୍ କରି ଦିଆଯିବ, ତାହେଲେ ବୁଲା କୁକୁରଙ୍କ ଦରାତ୍ମ ବଢ଼ିଯିବ, କାରଣ ପ୍ରତ୍ୟେକ ସିଜିନ୍ରେ କୁକୁରଙ୍କର ସଂଖ୍ୟା ବୃଦ୍ଧି ପାଇବ। 2030 ସୁଦ୍ଧା ରେବିସ୍ ହଟାଇବା ପାଇଁ ଜାତୀୟ କାର୍ଯ୍ୟକ୍ରମ ଯୋଜନା ହାତକୁ ନିଆଯାଇଛି। ଏଥିପାଇଁ ବୁଲା କୁକୁରଙ୍କ ବଂଶବୃଦ୍ଧିକୁ ଅଟକାଇବା ପ୍ରଥମ କାମ ହୋଇଥିବା ବେଳେ ବାରିପଦା ପୌର ପରିଷଦ ଖାମଖିଆଲି ନୀତି ଆପଣାଇଥିବା ଦେଖିବାକୁ ମିଳିଛି। ନିକଟରେ ସରକାରଙ୍କ ପକ୍ଷରୁ ପୌର ପରିଷଦକୁ ବନ୍ଧ୍ୟାକରଣ ଯୋଜନା ପାଇଁ ଡାକ୍ତର ଓ ସହାୟକ ପାଇଁ 8,76,000 ଟଙ୍କା ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ଯୋଜନା ଆରମ୍ଭ ହୋଇପାରିନାହିଁ। ଏ ବାବଦରେ ପୌର ପରିଷଦ ଅଧିକାରୀଙ୍କୁ ପଚାରିଯିବାରୁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଆମର ସେଇଟା ଗୋଟେ ଲାଇସେନ୍ସ ପାଇଁ ଆମେ ଆପ୍ଲାଏ କରୁଛୁ କରିବୁ ଆଉ ପ୍ଲସ୍ ଆମେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ମିଟିଂଟେ ରଖିବୁ ୱିଥ୍ ଭେଟନାରୀ ଅଫିସର, ଭେଟନାରୀ ଡକ୍ଟର୍ସ, ମୋ ଅଫିସ୍ ଷ୍ଟାଫ୍, ସମସ୍ତେ ସେଇଟା ବସିକି ଡିସ୍କସନ୍ କଲା ପରେ ଆମେ ଖୁବ୍ ଶୀଘ୍ର ତାକୁ ରେଜ୍ୟୁମ୍ କରୁଛୁ। ଲୋକମାନଙ୍କର ମଙ୍ଗଳ ପାଇଁ ବୁଲା କୁକୁରଙ୍କର ନିୟନ୍ତ୍ରଣ ଦରକାର ପଡ଼ୁଛି, ସେଇଥିପାଇଁ ସେଇଟା ମ୍ୟୁନିସିପାଲିଟିକୁ ସବୁ ଦାୟିତ୍ୱ ଦିଆଯାଇଛି। ତା ମଝିରେ ତା'ର କେସ୍ ହେଇଥିଲା, କେସ୍ରେ ୱିଥ୍ଡ୍ର ହେଲା ପରେ ତାଙ୍କୁ ବର୍ତ୍ତମାନ ଗୋଟେ ମନିଟରିଂ କମିଟି କରିକିରି ସେଇଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆମେ ସେ ବାବଦରେ ବି ଗୋଟେ ମିଟିଂ ଆମେ ମ୍ୟୁନିସିପାଲିଟିରେ କରାହେଇଥିଲା, ସେମାନେ ଡାକିଥିଲେ, ଆମେ ଯାଇଥିଲୁ। ତାପରେ ଏପର୍ଯ୍ୟନ୍ତ ସେ ମନିଟରିଂ କମିଟି ହେଇପାରିନାହିଁ ବା ତା'ର ଆନୁଷଙ୍ଗିକ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ସେ ଗ୍ରହଣ କରିନାହାନ୍ତି, ଯେଉଁଥିପାଇଁ ସେଇଟା ବନ୍ଦ ଅଛି। ଯେତେ ଶୀଘ୍ର ମ୍ୟୁନିସିପାଲିଟି ସେଇଟାକୁ ଟେକ୍ଅପ୍ କରିବ ସେତେ ଶୀଘ୍ର ଏଇଟାକୁ ଲାଗୁ ହେବ। ବର୍ଷା ଋତୁରେ କୁକୁର ପ୍ରଜନନ ପରେ ଶୀତ ଦିନରେ କୁକୁର ଛୁଆ ଜନ୍ମ ହୋଇ ବଂଶବୃଦ୍ଧି ହୋଇଥାନ୍ତି, ତେଣୁ ବାରିପଦା ସହରରେ ଆତଙ୍କ ଖେଳାଉଥିବା ବୁଲା କୁକୁରଙ୍କ ବଂଶବୃଦ୍ଧିକୁ ବ୍ରେକ୍ ଦେବାରେ ପୌର ପରିଷଦ କେବେ ଆନ୍ତରିକତା ଦେଖାଉଛି ତାକୁ ହିଁ ଅପେକ୍ଷା। ବାରିପଦାରୁ କ୍ୟାମେରା ପର୍ସନ୍ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।